ଶିବାୟ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦ୍ୱାଦଶ ସ୍ଥାନରେ ବା 12 ସ୍ଥାନରେ ଘୁଷ୍ମେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କର କଥା ଶିବ ମହାପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନାକୃତ। ସୁତଋଷିକି ବ୍ରାହ୍ମଣବୃନ୍ଦ ପଚାରୁଛନ୍ତି, ସାଧୁସନ୍ଥ ପଚାରୁଛନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଘୁଷ୍ମେଶ୍ୱରଙ୍କର ମହିମା ଟିକେ କୁହନ୍ତୁ। ଏହି ସମୟରେ ସୁତଋଷି ଆଜି ହସି ହସି କଥା ଆରମ୍ଭ କରୁଛନ୍ତି। କହିଲେ, ଦକ୍ଷିଣ ଦିଗରେ ଦେବଗିରି ନାମରେ ଗୋଟିଏ ଶ୍ରେଷ୍ଠ ପର୍ବତ ଥିଲା। ତାହା ଦେଖିବାକୁ ଅଦ୍ଭୁତ ଓ ପରମ ଶୋଭାସମ୍ପନ୍ନ। ତାହାରି ନିକଟରେ ସୁଧର୍ମା ନାମକ ଜଣେ ଭରଦ୍ୱାଜ କୂଳ ଗୋତ୍ରୀ ବ୍ରହ୍ମବେତା ବ୍ରାହ୍ମଣ ନିବାସ କରୁଥିଲେ। ତାଙ୍କ ପ୍ରିୟା ପତ୍ନୀର ନାମ ଥିଲା ସୁଦେହା। ସେ ଅନେକ ବେଦଶାସ୍ତ୍ର, ତ୍ରିକାଳ ସନ୍ଧ୍ୟା ମଧ୍ୟ କରନ୍ତି। ଅନେକ ଜ୍ଞାନ ମଧ୍ୟରେ ମଧ୍ୟ ସେ ଅଭିଭୂଷିତ ହୋଇକରି ଅଛନ୍ତି। ଶଙ୍କର ଭଗବାନଙ୍କୁ ସେ ଆରାଧନା କରନ୍ତି। ସ୍ୱାମୀ ସ୍ତ୍ରୀ ସପତ୍ନୀଆ ବ୍ରତ ଆଚରେ ପୂଜା ଅର୍ଚ୍ଚନା କରନ୍ତି। ଏତେ ସବୁ ଗୁଣ ସମ୍ପନ୍ନ ଥିଲେ ମଧ୍ୟ ତାଙ୍କ କୋଳରେ ଗୋଟିଏ ସନ୍ତାନ ନଥିଲା। ସଦା ସର୍ବଦା ସୁଦେହା ପତ୍ନୀ ମନ ଦୁଃଖ କରନ୍ତି। ସ୍ୱାମୀକି ସବୁବେଳେ କହନ୍ତି, ଆମେ ଅପୁତ୍ରିକ ରହିଗଲେ, ଆମର କେବେ ପୁତ୍ର ହେବ? ଯେତେ ପୂଜା ଅର୍ଚ୍ଚନା କଲେ, ଯେତେ ବ୍ରତ କଲେ ମଧ୍ୟ ସେଥିରେ ସଫଳ ହେଲେନି। ସୁଦେହା ସ୍ୱାମୀକି କହିଲେ, ମୋର ଗୋଟେ ସାନ ଭଉଣୀ ଅଛି, ତା ସହିତ ତୁମକୁ ବିବାହ କରେଇଦେବି। ଆଉ ବିବାହ ମଧ୍ୟ କରେଇଦେଲେ। ତାଙ୍କ ସାନ ଭଉଣୀଙ୍କର ନାମ ଥିଲା ଘୁଷ୍ମା। କିନ୍ତୁ ବ୍ରାହ୍ମଣ ବେତା କହିଲେ, କହିଲେ, ଦେଖ ସୁଦେହା, ତୁମେ ଆଜି ତୁମ ସାନ ଭଉଣୀ ସହିତ ଜବରଦସ୍ତି ବିବାହ କରେଇ ଦେଉଛ। କାଲି ଯଦି ତା କୋଳରେ ଗୋଟିଏ ସନ୍ତାନ ହେଲା, ତୁମର ଈର୍ଷା ହେବନି ନା? ମୁଁ କେବେ ଈର୍ଷା କରିବିନି। ସାନ ଭଉଣୀକି ଆଣିକରି ବିବାହ କରେଇଦେଲା ଭିଣୋଇଙ୍କ ସହିତ। ଆନନ୍ଦରେ ରହିଲେ। ଘୁଷ୍ମାର ଗୋଟିଏ ପୁତ୍ର ସନ୍ତାନ, ସୁନ୍ଦର ପୁତ୍ର ସନ୍ତାନ ହେଲା। ଯେହେତୁ ସିଏ ସ୍ୱାମୀଙ୍କର ସେବାରେ ବ୍ରତୀ ହୋଇଗଲା, ସୁନ୍ଦର ପୁତ୍ର ସନ୍ତାନଟେ ହେଲା। ଧୀରେ ଧୀରେ ବଡ଼ ହେଲା ଆଉ ସେଇ ପୁଅଟିର ମଧ୍ୟ ବାହାଘର ହୋଇଗଲା। ଯେତେବେଳେ ଘୁଷୁମାର ପୁତ୍ର ବିବାହଘର ହୋଇଗଲା, ପୁତ୍ରବଧୂ ଆସିଲା, ସେତେବେଳେ ସୁଦେହା ମନ ଭିତରେ ଈର୍ଷାଭାବ ଜାତ ହେଲା। ସେ ଚିନ୍ତା କଲା, କ'ଣ କରିବି? ମୁଁ ଆକୁ ବିବାହ କରିକିରି ଆଣିଲି, ଇଏ ମୋ ପାଇଁ କଣ୍ଟା ହେଲା। ଆଜି ଦେଖ ସିଏ କେମିତି ହସ ଖୁସିରେ, ମୋ ମନ ଆଜି ଭାଙ୍ଗି ପଡ଼ୁଛି। ଏଇ ନ୍ୟାୟରେ ରାତିରେ କ'ଣ କରିଛି? ପ୍ରଯତ୍ନ କରି ଗୋଟେ ଧାରୁଆ ଅସ୍ତ୍ର ନେଇ ଆଜି ଭଉଣୀର ପୁତ୍ରକୁ ଶୋଇଲା ସେଜରେ ଆଜି କାଟିକିରି ଖଣ୍ଡ ଖଣ୍ଡ କରିଦେଇକିରି ତାକୁ ନେଇକିରି ନଦୀରେ ପ୍ରବାହିତ କରିଦେଲା। କେଉଁ ନଦୀରେ ନା, ଯେଉଁ ନଦୀରେ ସ୍ୱାମୀଙ୍କର ଆଜ୍ଞା ପାଳନ କରିକିରି ଘୁଷ୍ମା 108 ପାର୍ଥିବ ଶିବଲିଙ୍ଗ ମାଟିରେ ତିଆରି କରି ତାକୁ ପୂଜା ଅର୍ଚ୍ଚନା କରି ପରିକ୍ରମା କରିକିରି ନଦୀରେ ଭସେଇ ଦିଅନ୍ତି, ସେଇ ଜାଗାରେ ନେଇକିରି ପକେଇଦେଲା। ସକାଳ ହେଲା ମାତ୍ରେ ସମସ୍ତେ ସମସ୍ତଙ୍କ ପାଇଟି କାର୍ଯ୍ୟରେ ଲାଗିଗଲା। ଆଉ ବୋହୂଟି ଯେତେବେଳେ ଦେଖିଲା ଆସି ସ୍ୱାମୀ ନାହାନ୍ତି ଆଉ ଶଯ୍ୟା ଉପରେ ରକ୍ତ ବୁନ୍ଦା ପଡ଼ିଛି, ଖଣ୍ଡ ଖଣ୍ଡ ମାଂସ ପଡ଼ିଛି, ଶାଶୁ ଘୁଷ୍ମାଙ୍କ ପାଖରେ ଯେତେବେଳେ କହିଲା, ଘୁଷ୍ମା ମଧ୍ୟ ବିଚଳିତ ହେଲେନି। ଏତେ ଶିବ ଭକ୍ତିରେ ସେ ନିମଗ୍ନ ଥିଲେ, ବିଚଳିତ ହେଲେନି। ତାଙ୍କର ପୂଜାକୁ ସେ ଅକ୍ଷୁଣ୍ଣ ଭାବରେ ରଖିଲେ। ସେମିତି 108 ଶିବଲିଙ୍ଗ କରିକିରି ପ୍ରତ୍ୟେକ ଦିନ ଯେମିତି କାର୍ଯ୍ୟ କରନ୍ତି, ସେମିତି କଲେ। ଉଦଯାପନ ଦିବସ, ସେଇ ସମୟରେ ଏଇ ବିଚିତ୍ର ଘଟଣା ଘଟିଛି। ଏ ତ ଶଙ୍କର ଭଗବାନଙ୍କର ଯୋଗ। ତାରି ଭିତରେ ପ୍ରଭୁଙ୍କର ପୂଜା ସରିଲା। ଯେତେବେଳେ 108 ପାର୍ଥିବ ଶିବଲିଙ୍ଗଙ୍କୁ ମାଟିର ଲିଙ୍ଗକୁ ଯେତେବେଳେ ବିସର୍ଜନ କରୁଛନ୍ତି, ଦେଖିଦେଲେ ପୁତ୍ର ସେଠି ଛିଡ଼ା ହେଇଛନ୍ତି। ହଠାତ୍ ପୁଅକୁ ଦେଖିକରି ସେ ଖୁସି ହେଲେନି କି ମନ ଦୁଃଖ କଲେନି। କହିଲେ, ସବୁ ସେଇ ଶଙ୍କର ଭଗବାନ ନିରାକାରଙ୍କର ଇଚ୍ଛା। ଶଙ୍କର ଭଗବାନ ତତ୍କ୍ଷଣାତ୍ ଆବିର୍ଭାବ ହୋଇଗଲେ। କହିଲେ, ଘୁଷମା, ତୁମର ଏତେ ଶିବ ଭକ୍ତି, ତୁମର ଏତେ ପତିବ୍ରତା, ତୁମ ସ୍ୱାମୀନିଷ୍ଠ, ସ୍ୱାମୀ କରିଥିବା ବ୍ରତକୁ ତୁମେ ଆଜି ଉଦଯାପନ କଲ। ତୁମ ମୃତ ପୁତ୍ର ପାଇଁ ମଧ୍ୟ ତୁମେ ଟିକିଏ ବିଳାପ କଲନି। ମୁଁ ତୁମ ପୂଜାରେ ସନ୍ତୁଷ୍ଟ। ନା ପ୍ରଭୁ, ଆପଣ ମାରିଲା ବାଲା, ଆପଣ ତ ତାରିଲା ବାଲା, ଆପଣ ଜୀବନ ଦିଅନ୍ତି, ଆପଣ ଜୀବନ ନିଅନ୍ତି, ତେଣୁକରି ମୋର ତା ଭିତରେ ମନ ଦୁଃଖର ନାହିଁ। ନା ତୁମେ କି ବର ମାଗିବ ମାଗ। ନା ପ୍ରଭୁ, ସଂସାର କଲ୍ୟାଣ ହିତରେ ଆପଣ ସଦା ସର୍ବଦା ଅଛନ୍ତି। ଯେମିତି ମୋର ମଙ୍ଗଳ କଲେ, ମୋ ମୃତ ପୁତ୍ରକୁ ବଞ୍ଚେଇ ଦେଲେ, ନା ମୁଁ ତୋ ଭଉଣୀ ପ୍ରତି ପ୍ରତିଶୋଧ ନେବି। ମୁଁ ତାକୁ ତ୍ରିଶୂଳରେ ବଦ୍ଧ କରିବି ନା ପ୍ରଭୁ, ସିଏ ଯଦି ଏ କୁଚକ୍ର ନ କରିଥାନ୍ତା ଆପଣଙ୍କର ଦର୍ଶନ ମିଳିନଥାନ୍ତା, ତାକୁ କ୍ଷମା କରିଦିଅ। ଯାହା ବି ହେଲେ ସେ ମୋର ଗୋଟିଏ ମା ଗର୍ଭରୁ ଜନ୍ମ ହେଇଛୁ, ସିଏ ମୋର ବଡ଼ ଭଉଣୀ, ତେଣୁକରି ତାହା ସକାଶେ ଆପଣ ମୋତେ ଦର୍ଶନ ଦେଲେ ନା ଆଉ କି ବର ମାଗୁଛ ମାଗ। ଘୁଷ୍ମାର କଥା ଶୁଣି ଦୟା ସିନ୍ଧୁ ଭକ୍ତ ବତ୍ସଳ ମହେଶ୍ୱର ଆହୁରି ଅଧିକ ପ୍ରସନ୍ନ ହେଲେ। ସେ କହିଲେ, ଘୁଷ୍ମେ, ତୁମେ ଆହୁରି କିଛି ବର ମାଗ, ମୁଁ ତୁମ ପାଇଁ ହିତକର ବର ଅବଶ୍ୟ ପ୍ରଦାନ କରିବି, କାରଣ ତୁମର ଏପରି ଭକ୍ତିରେ ମୁଁ ନିର୍ବିକାର ସ୍ୱଭାବରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ଶିବଙ୍କର କଥା ଶୁଣି ଘୁଷ୍ମା କହିଲା, ପ୍ରଭୁ, ଯଦି ଆପଣ ବର ଦେବାକୁ ଚାହାନ୍ତି ତେବେ ଲୋକମାନଙ୍କର ରକ୍ଷା ପାଇ ସଦା ଏଠାରେ ନିବାସ କରନ୍ତୁ ଏବଂ ମୋ ନାମରେ ହିଁ ଆପଣଙ୍କର ନାମ ଖ୍ୟାତି ହେଉ। ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇ କହିଲେ, ମୁଁ ତୁମ ନାମ ଅନୁସାରେ ଘୁଷ୍ମେଶ୍ୱର ନାମରେ ପ୍ରସିଦ୍ଧ ହୋଇ ଏଠାରେ ନିବାସ କରିବି ଏବଂ ସମସ୍ତ ପାଇଁ ସୁଖଦାୟୀ ହେବି। ମୋର ଶୁଭ ଜ୍ୟୋତିର୍ଲିଙ୍ଗ ଘୁଷ୍ମେଶ୍ୱର ନାମରେ ପ୍ରସିଦ୍ଧ ହେବ। ଏହି ସରୋବରରେ ଶିବଲିଙ୍ଗମାନଙ୍କର ଆଳୟ ହୋଇଥିବା ବିସର୍ଜନ ହୋଇଥିବାରୁ ଏବଂ ଏହା ତ୍ରିଲୋକରେ ଶିବାଳୟ ନାମରେ ପ୍ରସିଦ୍ଧ ହେବ। ଏହି ସରୋବର ସଦା ଦର୍ଶନ ମାତ୍ରକେ ସମସ୍ତ ଅଭୀଷ୍ଟ ଫଳଦାତା ହେବ। ଆଉ ତୁମ ବଂଶରେ 101 ପିଢ଼ି ପର୍ଯ୍ୟନ୍ତ ଏପରି ଶ୍ରେଷ୍ଠ ସନ୍ତାନ ଜନ୍ମ ହେବେ, ଏଥିରେ ସନ୍ଦେହ ନାହିଁ। ସେମାନେ ସମସ୍ତେ ସୁନ୍ଦର ପତ୍ନୀ ଲାଭ କରିବେ ଏବଂ ଧନବାନ ହେବେ। ଦୀର୍ଘଜୀବୀ, ମେଧାବୀ, ବିଦ୍ୱାନ, ଉଦାର ହେବା ସହିତ ଭୋଗ ଓ ମୋକ୍ଷ ଫଳ ପାଇବାର ଅଧିକାର ହେବେ। ଆଉ 101 ପିଢ଼ି ପର୍ଯ୍ୟନ୍ତ ସମସ୍ତ ପୁତ୍ର ଅତ୍ୟନ୍ତ ଗୁଣବାନ ହେବେ। ତୁମର ଏପରି ବିସ୍ତାରିତ ବଂଶ ଅତ୍ୟନ୍ତ ଶୋଭାଦାୟକ ହେବ। ଘୁଷ୍ମେଶ୍ୱରଙ୍କର ବରଦାନ ଥିଲା ଘୁଷ୍ମାଙ୍କ ଉପରେ। ଏହି ହେଉଛି ଶଙ୍କର ଭଗବାନଙ୍କ ଉଦାରତା, ଏହି ହେଉଛି ଶଙ୍କର ଭଗବାନଙ୍କର ଔଦାର୍ଯ୍ୟ ପଣିଆ। ହର ହର ମହାଦେବ, ଓଁ ନମ ଶିବାୟ।